ଭାରତରେ ଡିଜିଟାଲ ପେମେଣ୍ଟ ଦ୍ରୁତ ଗତିରେ ବଢ଼ୁଛି। ୟୁପିଆଇ ମାଧ୍ୟମରେ ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହେଉଛି। କିନ୍ତୁ ଏଥିସହିତ କ୍ୟୁଆର୍ କୋଡ୍ ଠକେଇ ବା କ୍ୟୁଆର୍ କୋଡ୍ ସ୍କାମ୍ ମଧ୍ୟ ବଢ଼ି ଚାଲିଛି। ସାଇବର ଠକମାନେ ନକଲି କିମ୍ବା ପରିବର୍ତ୍ତିତ କ୍ୟୁଆର୍ କୋଡ୍ ବ୍ୟବହାର କରି ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଠକି ନେଉଛନ୍ତି। ତେବେ ୟୁପିଆଇ ପେମେଣ୍ଟ କରିବା ସମୟରେ କିଛି ସରଳ ନିୟମ ପାଳନ କଲେ ଏଭଳି ଠକେଇରୁ ବଞ୍ଚିପାରିବେ। କ୍ୟୁଆର୍ କୋଡ୍ ସହିତ ଛେଡ଼ଛାଡ଼ ହୋଇପାରେ। ଆଜିକାଲି ଠକମାନେ ଦୋକାନ, ଅଫିସ କିମ୍ବା ସାର୍ବଜନୀନ ସ୍ଥାନରେ ଅସଲ କ୍ୟୁଆର୍ କୋଡ୍ ବଦଳରେ ନକଲି କ୍ୟୁଆର୍ କୋଡ୍ ଲଗାଇ ଦେଉଛନ୍ତି। ଆପଣ ସେହି କ୍ୟୁଆର୍ କୋଡ୍କୁ ସ୍କାନ୍ କରି ପେମେଣ୍ଟ କଲେ ଟଙ୍କା ଦୋକାନୀଙ୍କ ପାଖକୁ ନ ଯାଇ ସିଧାସଳଖ ଠକଙ୍କ ଆକାଉଣ୍ଟକୁ ଯାଉଛି। ସେଥିପାଇଁ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପୂର୍ବରୁ ଏହା ସହିତ ଛେଡ଼ଛାଡ଼ ହୋଇଛି କି ନାହିଁ, ଭଲ ଭାବେ ଯାଞ୍ଚ କରନ୍ତୁ। ପେମେଣ୍ଟ ପୂର୍ବରୁ ଗ୍ରହୀତାଙ୍କ ନାମ ନିଶ୍ଚିତ କରନ୍ତୁ। ୟୁପିଆଇ ପେମେଣ୍ଟ କରିବା ପୂର୍ବରୁ ଆପ୍ରେ ଦେଖାଉଥିବା ରିସିଭରଙ୍କ ନାମ ଭଲ ଭାବେ ଯାଞ୍ଚ କରନ୍ତୁ। ଯଦି ନାମଟି ଦୋକାନୀ, ବ୍ୟକ୍ତି କିମ୍ବା ସଂସ୍ଥାର ନାମ ସହ ମେଳ ଖାଉନାହିଁ, ତେବେ ପେମେଣ୍ଟ କରନ୍ତୁ ନାହିଁ। ସ୍କାନ୍ କରନ୍ତୁ, ଟଙ୍କା ପାଇବେ, ଏଭଳି କଥାରେ ବିଶ୍ୱାସ କରନ୍ତୁ ନାହିଁ। ସାଇବର ଠକମାନେ ଅନେକ ସମୟରେ ଫୋନ୍ କିମ୍ବା ସୋସିଆଲ ମିଡ଼ିଆରେ କହନ୍ତି, କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହା ସମ୍ପୂର୍ଣ୍ଣ ମିଛ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ଟଙ୍କା ଆସେ ନାହିଁ, ବରଂ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଯାଇଥାଏ। ତେଣୁ କାହାରି ସ୍କାନ୍ ଟୁ ରିସିଭ୍ ମନି ଅନୁରୋଧକୁ ଆପଣ ଗ୍ରହଣ କରନ୍ତୁ ନାହିଁ। କ୍ୟୁଆର୍ କୋଡ୍ କେବଳ ଟଙ୍କା ପଠାଇବା ପାଇଁ। ମନେ ରଖନ୍ତୁ, କ୍ୟୁଆର୍ କୋଡ୍ର ମୂଳ ଉଦ୍ଦେଶ୍ୟ ଟଙ୍କା ପଠାଇବା। ଟଙ୍କା ପାଇବା ପାଇଁ କାହାକୁ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼େ ନାହିଁ। ଯଦି କେହି ଏଭଳି କହୁଛନ୍ତି, ତେବେ ଏହା ଠକେଇ ହେବାର ସମ୍ଭାବନା ଅଧିକ। ସାଇବର ଠକେଇ ହେଲେ କେଉଁଠି ଅଭିଯୋଗ କରିବେ? ଯଦି ଆପଣ କ୍ୟୁଆର୍ କୋଡ୍ କିମ୍ବା ୟୁପିଆଇ ମାଧ୍ୟମରେ ସାଇବର ଠକେଇର ଶିକାର ହୋଇଛନ୍ତି, ତେବେ ତୁରନ୍ତ 1930 ସାଇବର କ୍ରାଇମ୍ ହେଲ୍ପଲାଇନରେ କଲ୍ କରନ୍ତୁ କିମ୍ବା ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ଅଭିଯୋଗ ଦାଖଲ କରନ୍ତୁ। ସେହିପରି ଯଦି ଆପଣଙ୍କୁ କୌଣସି ସନ୍ଦେହଜନକ ଇମେଲ୍, ଫିସିଂ ମେଲ୍ କିମ୍ବା ଠକେଇ କଲ୍ ଆସୁଛି, ତେବେ ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ଏହାର ରିପୋର୍ଟ କରିପାରିବେ। ସୁରକ୍ଷିତ ଡିଜିଟାଲ ପେମେଣ୍ଟ ପାଇଁ ପାଞ୍ଚ ଜରୁରୀ ପରାମର୍ଶ। କ୍ୟୁଆର୍ କୋଡ୍ ସ୍କାନ୍ ପୂର୍ବରୁ ଏହା ଅସଲ କି ନାହିଁ ଯାଞ୍ଚ କରନ୍ତୁ। ୟୁପିଆଇ ପେମେଣ୍ଟ ପୂର୍ବରୁ ଗ୍ରହୀତାଙ୍କ ନାମ ନିଶ୍ଚିତ କରନ୍ତୁ। ସ୍କାନ୍ ଟୁ ରିସିଭ୍ ମନି ଭଳି ଅନୁରୋଧକୁ କେବେ ବି ଗ୍ରହଣ କରନ୍ତୁ ନାହିଁ। କ୍ୟୁଆର୍ କୋଡ୍ ସ୍କାନ୍ କେବଳ ଟଙ୍କା ପଠାଇବା ପାଇଁ ବ୍ୟବହୃତ ହୁଏ, ଟଙ୍କା ପାଇବା ପାଇଁ ନୁହେଁ। ଠକେଇର ସନ୍ଦେହ ହେଲେ ତୁରନ୍ତ 1930ରେ କଲ୍ କରନ୍ତୁ ଏବଂ ଅଭିଯୋଗ କରନ୍ତୁ। ଡିଜିଟାଲ ପେମେଣ୍ଟ ଯେତେ ସୁବିଧାଜନକ, ସେତେ ସତର୍କତା ମଧ୍ୟ ଆବଶ୍ୟକ। ଛୋଟ ଅସାବଧାନତା ବଡ଼ ଆର୍ଥିକ କ୍ଷତିର କାରଣ ହୋଇପାରେ। ତେଣୁ ସବୁବେଳେ ସଚେତନ ରୁହନ୍ତୁ, ପେମେଣ୍ଟ ପୂର୍ବରୁ ଯାଞ୍ଚ କରନ୍ତୁ ଓ ସାଇବର ଠକଙ୍କୁ ସୁଯୋଗ ଦିଅନ୍ତୁ ନାହିଁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାଇବର ଠକଙ୍କୁ ପରାସ୍ତ କରନ୍ତୁ।